ଯେତେବେଳେ ଅପେରା ନାଚ ଗୀତ ହଉଛି ମତେ ଡାକିଲେ ଗୋଟେ ଥର ମୁଁ ଗଲି ଡାଇଲେକ୍ଟ ଶୁଣେଇଲି ଶୁଣ ଆବେ ଇତିହାସ ଯେତେବେଳେ କଥା କହେ ସେତେବେଳେ ମୁଁ ଚତୁର୍ଥିକ ଲୋକକୁ ଶୋଇବାକୁ ବାଧ୍ୟ କରେ ଯେତେବେଳେ ମୁଁ ରାତିରେ ବାହାରେ ସେତେବେଳେ ବିଲୁ ଶୃଗାଳ ମଧ୍ୟ ମୋତେ ଦେଖି ଘର ଭିତରକୁ ପଶି ଯାଆନ୍ତି ଆବେ ମତେ ପାଠ ବତଉଛୁ ଛଡା ମୁଁ ହେଲି ଏ ଏଲାକାର ଜଣେ ସାହୁକାର ତମକୁ ଟଣ୍ଟି ଚିପି ଖାଇବା ହେଲା ଭୋର କରିଦ ଆଉ ମତେ ଦେଖଉଛୁ ତୁ ନାଲିଆ କି ଏମିତି ଡାଇଲେ ଆଜ୍ଞା ଶୁଣ ମେଡିକାଲରେ ସବୁ ରୋଗୀ ମାନେ ପଡିଛନ୍ତି କାଚ କୁଣ୍ଡିଆ ପେଟ କଥା ମୁଣ୍ଡ କଥା ମାଇଥିଲା ଫେଇଥିଲା ସବୁ ମତେ ଡାକିଲେ ଡ୍ରାମା କରିବା ପାଇଁ ମୁଁ ଗଲି ମେଡିକାଲ ଭିତରେ ମୁଁ କହିଲି ଆରେ କିଏ ଅର୍ଡର କରିବା ନା ମହିଷା ଆସୁର ମୁଁ ଡାଇଲେକ୍ଟ ଶୁଣେଇଲି ମହିଷା ମୋର ଦିନରେ ଶୁଣ ନିର୍ବୋଧ ଏ ଦେବଗଣ ତା ନହେଲେ ମହିଷାସୁର ମରଣର ଉପାୟ ଚିନ୍ତା କରିବାକୁ ଏମାନେ ସାହସ କରନ୍ତେ ଦେଖ ଦେଖାରେ ହୀନ ମତ ହୀନ ବୀର୍ଯ୍ୟ ଦେବଗଣ ତୁମେ ଯେଉଁ ମେରୁ ଶିଖର ପର୍ବତ ଉପରେ ବସି ମହିଷାସୁରର ମରଣ ଉପାୟ ଚିନ୍ତା କରୁଛ ମରି ବଜ୍ରାଘାତରେ କିପରି ସେଇ ମେରୁ ପର୍ବତର ଉତ୍ପାଟନ କରୁଛୁ ଡାଇଲେକ୍ଟ ଶୁଣିଲି ମେଡିକାଲରେ ସବୁ ରୋଗୀ ପ୍ରଥମ ହେଲା କୁଣ୍ଡିଆ ତା ଝିଅ ଯାକ ଗାଜି ହେଇଯାଇଛି ସିଏ କହିଲା ଆଜ୍ଞା ମହିଷାସୁର ମୁଁ ହେବି ମୁଁ କହିଲି କ ଠିଆ ହେଇ ପଡ଼ିଲା ଆଉ ଏଡ଼େ ଘା ହେଇଯାଇଛି ଚିଲେଇଲା ଆଉ ଦେବ ଆପା ଗାଜି କୁଣ୍ଡିଆ ଷ୍ଟାର୍ଟ ହେଲା ତା ନହେଲେ ମହିଷାସୁର ମନର ଉପାୟ ଚିନ୍ତା କରନ୍ତେ ମୁଣାର ହାତ ଲାଗି ରାମ୍ପି ହେଲା ଯୋଉ ସୁଖ ଅଛି କୁଣ୍ଡେଇଛି ସେ ଜାଣିଛି ନାଇଁ କି ଏ ସାଇଡ଼ରେ କୁଣ୍ଡଉଥିବ ପକେଟରେ ହାତ ମାରି କୁଣ୍ଡେଇଲେ ମଜା ଲାଗିବ ଏ ରୋଗୀ କେମିତି କହିଲା ଶୁଣ ବଦଳି ଦେବ କ'ଣ ଆପା ତା ନହେଲେ ମହିଷାସୁର ମନ କାନ୍ଥ ଉଠୁଥିଲା ସେ ଯାଇକି ପିଛା କରୁଥିଲା ମୁଁ କହିଲେ ବାବା ଏଇଟା ମେଡିକାଲ କାନ୍ଥ ପଡ଼ିଯିବ ପଳିଆ ନେକ୍ସଟ ଆଉ ଜଣେ ଗଲା ଆମର ସାହୁକାର ବସିଛନ୍ତି ଏଠି ତମ ଗାଁର କିଏ ଯେ କିଏ ନାଇଁ ନାଇଁ ଶୁଣ ଆମର ସାହୁକାର ଗଲା ତାକୁ କହିଲେ ତୁ କରିବୁ ଆଜ୍ଞା ଓଡ଼ିଆ ବୁଝିଲୁ ବୋଲିକି ସିଏ କହିଲା ମହିଷାସ କେମିତି କ'ଣ ପାଠ ନିର୍ବୋଧ ଉଚିତ ତୁମେ ୟା ତୁମର ମହିଷାସୁର ମାର୍ଗ ରୂପ ଚିନ୍ତ କରିବାକୁ ତୁମେ ଡେରି କରିବ ଆରେ ଦେବକ ନା ଆପଣ ପିଣ୍ଡଲ ମୁଣ୍ଡକୁ ମୁଡ଼ିଦେବ ମୁଁ କହିଲି ବାବା ତୁମର ଓଡ଼ିଆ କ୍ଲିୟର ନାହିଁ ତୁମେ ଯା ଆଉ ଜଣେ ଡାକିଲେ ସିଏ ହେଉଛି ଖନା ପୃଥିବୀରେ ଖନା ଦୁଇ ପ୍ରକାର ଗୋଟେ ଚନ୍ଦ୍ରକୁଣ୍ଡି ଗୋଟେ ଗଳାଖଣ୍ଡି ଖନା ପ୍ରଥମେ ଆସିଲା ଚନ୍ଦ୍ରକୁଣ୍ଡି ଏତିକି ମାଂସ ନାହିଁ ଏଠି ସିଏ କେମିତି କହିଲା ଆଜ୍ଞା ସିଏ କେମିତି କହୁଛି ଶୁଣନ୍ତୁ ଚନ୍ଦ୍ରକୁଣ୍ଡି ଖନା ଏତିକି ମାଂସ ନାହିଁ ନିର୍ବୋଧ ଦେବ କ'ଣ ଏତିକି ମାଂସ ନାହିଁ ଦେଖ ତା ନହେଲେ ମନ ପାଇଁ ଚିନ୍ତା କହିଲେ ନାଁ ତ ପାଉନି ଏତିକି ମାଂସ ନାହିଁ ପବନ ପଳେଇଯାଉଛି ଯା ଆଉ ଜଣେ ଡାକିଲି ସିଏ ହେଉଛି ଆଜ୍ଞା ଗୋଟେ ଖନା କଳାଖଣ୍ଡି ସିଏ କେମିତି କହିଲା ଶୁଣ ନିର୍ବୋଧ ହେଇ ଦେବ କ'ଣ ମୁଁ କହିଲି ବଢିଆ ହଉଛି ରେ କହିଲା ନିର୍ବୋଧ ହେଇ ଦେବ କ'ଣ ତା ନହେଲେ ମହିଷାସୁରର ମରଣର ବୋଇଲେ ଆଉ ତୋର ଷ୍ଟକ୍ ନାହିଁ ପଳା ସଳା ପବନ ସରିଗଲା ଇଏ ଖନା ବଡ଼ ଡେଞ୍ଜର ତୁ ଯା ବୋଇଲି ଆଉ ଜଣେ ଡାକିଲି ସିଏ ଗୋଟେ ମାଇଥିଲିଆ ମାଇଚାଟେ ସିଏ ଡାଇରେକ୍ଟ ଷ୍ଟେସନରୁ ପଳାଇଲା ହେଇ ଡିରେକ୍ଟର ନା ମୁଁ କରିବି କହିଲା ମୁଁ କହିଲି ସମସ୍ତେ କହିଲେ ତୁ ଟିକେ କରିଦେଇକି ପଳା ହା କ'ଣ ଯେ ଡାଇଲେକ୍ ତମେ ଅନ୍ୟ ଅର୍ଥ ନେଉଛୁ ହଁ ହଁ ଜାଣିଦେଲା ଟୋକା ଜୀବନ ସେମିତି ସିଏ ମାଇଚି ଆସି କହିଲା କେମିତି ଦେଖ ଏମିତି ପଡ଼ିଲା ନିର୍ବୋଧ ହେଇ ଦେବ କ'ଣ ବୋଲିଲେ କ'ଣ ରେ ମହିଷାସୁର ବୋଲି କହ ତା ନହେଲେ ଏତେ ବଡ଼ ମହିଷାସୁର ମନ ଚିନ୍ତା କରନ୍ତି ତମେ ତ ହସୁଛ ମୁଁ ବୋଲି ଶଳା ତତେ ଦେଖି କିଏ ହସିବନି ନେକ୍ସଟ ଆଉ ଜଣେ ଆସିଲା ସିଏ ହେଉଛି ଗୋଟେ ଝାଡ଼ା ରୋଗୀ ଝାଡ଼ା କେମିତି ଠିଆ ହେଲା ଦେଖ ଠିଆ ହେଇ ପଡ଼ିଲା ଚିଲେଇଲା ଆଉ ପଦ ଦେବ କ'ଣ ଆଜ୍ଞା ଝାଡ଼ା ଲାଗୁଥିଲେ
ଜୋର କେବେ ଚିଲେଇବନି, ଚିଲେଇଲେ ପ୍ରେସରଟା ତଳକୁ ମାରିବ, ଇଏ ସବୁ ଗୁଡ଼ କୁଲାକୁ ଠିଆ ହେଇ ପଡ଼ିଛି, ସିଂହ ଦ୍ୱାର ଫିଟେଇକି ବାଡ଼ିଆଡ଼ କଡ ଫିଟେଇ ଦେଇଛି, ଠିଆ ହେଇ ପଡ଼ିଲା ଆଉ ଚିଲେଇଲା। ମୁଁ ବୋଲି କଣ ହେଲା, ଷ୍ଟାର୍ଟ ହେଲା ଶଳା, ମୁଁ ଭାବିଲି ଡାଇଲଗ ଷ୍ଟାର୍ଟ ହେଲା, ତାକୁ ଝାଡ଼ା ଷ୍ଟାର୍ଟ ହେଲା, ମୋତେ କି ଜଣା, ସିଏ ଝାଡ଼ାକୁ କଣ୍ଟ୍ରୋଲ କରିକି ଡାଇଲଗ କେମିତି କହୁଥିଲେ କଣ ଭରିଲା କଣ ରେ ହେଲା, ଆଜ୍ଞା କପଟ ଦାଣ୍ଡକୁ ପଳାଇଲା କଣ ରେ ପଚାରୁ, ସେଇଠି ହଗିଲା ଡ୍ରାମା ବନ୍ଦ।